ମୁଁ ସ୍କୁଲରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଏଇ ସ୍କୁଲ କଣ ଉଠି ଯାଉଛି? ଏଇ ସ୍କୁଲ କଣ ଉଠି ଯାଉଛି? ମୁଁ ଶୁଣିଲି ଯେ ସ୍କୁଲ କଣ ଉଠି ଯାଉଛି। ଆ ହା ହା ହା, କେଡ଼େ ସୁନ୍ଦର ରାପ୍! ସତରେ ମନ ଝୁମି ଉଠୁଛି। ପ୍ରଥମ ଶ୍ରେଣୀରେ ପଢୁଛି। କେତେ କୁନି ପିଲା ଆଉ କେଡ଼େ ସୁନ୍ଦର ତାର ଏକ୍ସପ୍ରେସନ! ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପଢୁଛି, ମୁଁ ପଢୁଛି, ପଢୁଛି ମୁଁ ମୁଁ ସତରେ ନିଜେ ତ ନାଚି ଝୁମି ଯାଉଛି ଆଉ ସମସ୍ତଙ୍କୁ ବି ମସଗୁଲ କରୁଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ଦେଖୁନାହାନ୍ତି, ତାଳ ତାଳରେ ଚାଲିଛି, ହାତ ହଲା ଆଉ ମୁଣ୍ଡ ହଲା। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପଢୁଛି, ମୁଁ ପଢୁଛି, ପଢୁଛି ମୁଁ ମୁଁ ଶୁଣିଲି ଯେ ସ୍କୁଲ କଣ ଉଠି ଯାଉଛି। ମୁଁ ସ୍କୁଲରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। କେହି ବି ଚିନ୍ତା କରିପାରିବେନି ଯେ ଏମିତି କିଛି ଶବ୍ଦକୁ ନେଇ ବି ରାପ୍ କରିହେବ। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ କିଛି ଦିନ ତଳେ ସରକାରୀ ସ୍କୁଲ ଗୁଡ଼ିକ କିଛି ବନ୍ଦ ହେବା ନେଇ ସରକାର ନିଷ୍ପତ୍ତି ନେଇଥିଲେ। ଆଉ ତାକୁ ବିରୋଧ କରି ଗଣମାଧ୍ୟମରେ ପ୍ରଥମ ଶ୍ରେଣୀରେ ପଢୁଥିବା ଗୋଟିଏ କୁନି ପିଲା ପ୍ରତିକ୍ରିୟା ରଖିଥିଲା। ମୁଁ ଶୁଣିଲି ଯେ ଏଇ ସ୍କୁଲ କଣ ଉଠି ଯାଉଛି। ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛୁ। ଆମେ କଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗଲେ ମାଡ଼, ଆମକୁ ଯଦି ମାଡ଼, ଆମେ ଯଦି ମରିଯିବୁ, ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ। ଆଉ ତାର ସେଇ ଶବ୍ଦ ଗୁଡାକ ଏଇ ରାପ୍ରେ ବ୍ୟବହାର କରାଯାଇଛି ବୋଲି ଅନୁମାନ କରାଯାଉଛି। ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପଢୁଛି, ମୁଁ ପଢୁଛି, ପଢୁଛି ମୁଁ ମୁଁ ଶୁଣିଲି ଯେ ସ୍କୁଲ କଣ ଉଠି ଯାଉଛି। ହେଲେ ସେ ଯାହା ବି ହେଉ, ଏ ପିଲାର ନାଚ ଶୈଳୀ ତ ଟିକେ ଦେଖ। ସତରେ କେଡ଼େ ଆନନ୍ଦରେ ସେ ନାଚୁଛି ମ! ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ପଢୁଛି, ମୁଁ ପଢୁଛି, ପଢୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଶୁଣିଲି ଯେ ସ୍କୁଲ କଣ ଉଠି ଯାଉଛି।